क्विंटल क्विंटल बढ़ल उत्पादन होउछे हेले सरकार किछि बिक्री व्यवस्था नै करबार मेहनत भी करुछन हेले से हिसाबे पैसा भी नै पाइबार बछर शीत मास मूल नु ही जमी हुड़ा बंधुड़ा जंगल नु बढ़ल संग्रह करसन आदिवासी परिवार माने अभावी बिक्री शिकार लगी राज्य सरकार आदिवासी उपरे नजर देबाके दाबी होउछे। बाहरुचे क्विंटल क्विंटल बढ़ल हेले अभावी बिक्रीर शिकार आदिवासी बिना उजन थी नहीं किना कुचिया माले माल बाजार व्यवस्था लगी सरकार को दाबी टिके देखोनी दृश्य के केंता रूढ़े गदा ही चे क्विंटल क्विंटल बढ़ल उपांत इलाका ने आदिवासी को रोजगार देसी ई बढ़ल आरी बढ़ल मुंह के जेते स्वाद दिहिला गिर भी सेते भल फी बच्चर शीत मास मूल नु ही जमी हुड़ा बंध हुड़ा जंगल नु बढ़ल संग्रह करिथिसन आदिवासी परिवार नुआपड़ा जिला खड़ियाल ब्लॉक रो उपरपिटा गाँव में रोतवार आदिवासी परिवार माने सकाल पहले ही बढ़ल तुली जायसन आर साग माछ दाम ने कुचिया के बढ़ल बिकी किना क्षति सोउछ सरकारी स्तर ने बिक्री लागि केनसी व्यवस्था नाइ थिबा लागि कम दाम ने बिना उजन थी कार्टून कार्टून बढ़ल नै जाउतवार कहिछन आदिवासी ଏଟା ଜାଦା ଜଗେଇଛନ୍ ଜାଦା ବାହାରୁଛେ ଟ୍ରକ୍ ଟ୍ରକ୍ ମାଲ୍ ବାହାରୁଛେ କୌଣସି ବିକ୍ରି ବଟା ହେଇପାରବାର ନାହିଁ କୌଣସି ପ୍ରକାର ହେଇପାରବାର ନାହିଁ ସେଥିଲାଗି ତ ଆମେ କୁଚିଆମାନେ ଆସିଲେ କାଁ କରୁଛୁ କେନ୍ କାଟନ୍କେ 100-150 ଏନ୍ତା ହିସାବରେ ଦେଇ ଦେସୁଁ କାଁ କର୍ମୁ ଆରୁ ଏତିକି ଗଛ ଖୁଟ ଜଗେଇ କରି ବି ଆମକୁ କିଛି ଫାଇଦା ନାଇଁ ହେଉଛେ ଆମକୁ ଯଦି ସରକାର ଯଦି କୌଣସି କିଛି ସୁବିଧା ଦେତା କି କୌଣସି ହିସାବରେ ଦେତା ସରକାର ଯଦି ପଠାତା ବୋଲେ ଆମେ ସେ ଫଲମୂଲ ଆମେ ନେଇକରି ମଞ୍ଜିକି ବି ଦେଇପାରୁଛୁ କି ଅନ୍ୟ ବାଜି ଦେଇପାରୁ ଆମେ 2 ପଇସା ଜାଦା ପିଇପାରୁଛୁ ଆମର କ୍ଷେତ୍ରେ ଖୋଲେ ନେ ଗୋ ବାହାରସି ଟରକ ଟରକ ମାଲ ବାହାରସି ଯେଖନ ବିକ୍ରି ବଟା କମ୍ ହେସି କୋଚିଆ ମନକେ ଆମେ ଦେସୁଁ 200-250 କିନ୍ଦିନେ 150-100 ନେ ବି ଦେସୁଁ ନା ଟାଇମ୍ ପଡ଼ିଗଲେ କୁହି ବିଲି ଯେସି ଫିକି ଦେସୁଁ ଯାହା ଖାଇବାର ଅଛି ଚେରେ ଚିରଗୁଲ ସବୁ ଖାଇସ ଯେନ୍ଟା ବିକ୍ରା ଅଛି ବିକ୍ରି ବଟା କରସୁଁ ଖଡ଼ିଆଲ ନିର୍ବାଚନ ମଣ୍ଡଳୀ ସିନାପାଲି ବଡ଼େନ ଖଡ଼ିଆଲ ବ୍ଲକ ନେ ଫି ବଛର କୁଇଣ୍ଟାଲ କୁଇଣ୍ଟାଲ ବଢ଼ଲ ଉତ୍ପାଦନ ହେଉଛେ ବିକ୍ରି ବ୍ୟବସ୍ଥା ଲାଗି ଉଦ୍ୟାନ ବିଭାଗ କେ ଦାବି ହେଉଥିଲେ ବି କିହେ ଇ ଉପରେ ନଜର ନାଇଁ ଦେଉଥିବାର କହିଛନ୍ ଆଦିବାସୀ ସେଆଡ଼େ ଇ ନେଇକି ପଚରାବାନୁ ଇ ବାବଦ ନେ ଉପରର ଅଫିସରଙ୍କୁ ଜନାମୁ ବୋଲି କହିଛନ୍ ଜିଲ୍ଲା ସହକାରୀ ଉଦ୍ୟାନ ନିର୍ଦ୍ଦେଶକ ଆମର ଉପର ପିଡ଼ା ନେ ଗୋ କ୍ଷେତେ ଖଲେ ଗଛ ଖୁଡ଼ ଜଗେଇଛୁ ବିକ୍ରୁ ବଟା ନି ହେଉଛେ ସରକାର କିଛି ଗୋଟେ ବି କିଛି ନେଇ ମିଳୁଛେ ଆମକେ ଗରିବ ଲୋକ କୁହି ସଢ଼ି ଯାଉଛେ ଆସିଲେ ଆମେ ଢୋଲ ବର୍ଣ୍ଣିଆ କାଟନ୍କେ 100 ଟଙ୍କା ନେ 150 ଟଙ୍କା ନେ ଦେଇ ଦେଉଛୁଁ କ୍ଷେତେ ଖଲେ ଆମର ରୋପିଛୁ ଉପାର୍ଜନ କରୁଛୁଁ କିଛି ଆମକେ କିଛି ଗୋଟେ ସହଯୋଗ ନି ମିଲବାର ଆଜ୍ଞା ଆମେ ଯେନ୍ତା ଅଛେ ହେନ୍ତି 5 ପଇସା ହେବା ବୋଲିକରି ଆଜ୍ଞା 100 ଟଙ୍କା ନେବେ ଦେଇ ଦେସୁଁ 150 ଟଙ୍କା ନେବେ ଦେଇ ଦେସୁଁ ଆତ ବର୍ତ୍ତମାନ ଦେଖନ୍ତୁ ବର୍ତ୍ତମାନ ହେଉଛି ଆତର ସିଜିନ୍ ବର୍ତ୍ତମାନ ବହୁତ ମାତ୍ରାରେ ପ୍ରଡ଼କ୍ସନ୍ ଆସିବ କିନ୍ତୁ ଆମ ପାଖରେ ସେମିତି କିଛି ଡାଟା ନାହିଁ କେତେ କ'ଣ ଚାଷ ହେଉଛି କେତେ ପ୍ରଡ଼କ୍ସନ୍ ହେଉଛି ତା'ର ହିସାବ ଆମ ପାଖରେ ବର୍ତ୍ତମାନ ନାହିଁ କିମ୍ବା ତା'ର ଯେଉଁ ବିକ୍ରି ବଟା କରିବା ପାଇଁ ମଧ୍ୟ ସରକାରଙ୍କ ପାଖରେ ସେମିତି କିଛି ଆମର ସୁବିଧା ନାହିଁ ତେଣୁ ଆମେ ଯଦି ଚାଷୀମାନଙ୍କର ବହୁତ ବିକ୍ରି ବଟା ପାଇଁ ଔଷଧ ହେଉଛି ସେମାନେ ବିଭିନ୍ନ ଗ୍ରୁପ୍ କରିକି ସେମାନେ ଯେଉଁ ପାଚିବା ପୂର୍ବରୁ ଯଦି ସେମାନେ ଅମଳ କରିକି ସେମାନେ ବାହାରକୁ ରପ୍ତାନି କରିପାରିବେ ତାହେଲେ ସେମାନେ 2 ପଇସା ଅଧିକା ପାଇପାରିବେ କୁଇଣ୍ଟାଲ କୁଇଣ୍ଟାଲ ବଢ଼ଲ ଉତ୍ପାଦନ ହେଉଛି ହେଲେ ସରକାର କିଛି ବିକ୍ରି ବ୍ୟବସ୍ଥା ନାଇଁ କରବାର ମେହନତ ବି କରୁଛନ୍ ହେଲେ ସେ ହିସାବେ ପଇସା ନାଇଁ ପାଇବାର ଆର୍ କେତେ ବଛର ଅଭାବୀ ବିକ୍ରିର ଶିକାର ହେଲେ ରାଜ୍ୟ ସରକାର ଇ ଆଦିବାସୀଙ୍କର ଉପରେ ନଜର ଦେବେ ନୂଆପଡ଼ା ଜିଲ୍ଲା ଖଡ଼ିଆଲ ନୁ ଗଣେଶ ରଣାଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ।